ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଗୋଟେ ବଡ଼ ଦୁଃଖଦ ଖବର ଆମ ନିକଟରେ ଆସିକି ପହଞ୍ଚିଛି ଯେ ଆମର ଓଲିଉଡ଼ର ସିଙ୍ଗର, ବହୁତ ନାମୀ ଦାମୀ ସିଙ୍ଗର, ଯିଏକି ତାଙ୍କ ନାଁ ହେଉଛି ହ୍ୟୁମାନ ସାଗର। ତାଙ୍କ ନାଁରେ ହିଁ ସମୁଦ୍ର ଭରି ରହିଛି। ହ୍ୟୁମାନ ମାନେ ମଣିଷଙ୍କର ସମୁଦ୍ର ସେ। ଆଜି ସେ ଆମ ଗହଣରେ ନାହାନ୍ତି। ଅକାଳରେ ଏ ସୁନ୍ଦର ଫୁଲଟି ଝରିଯାଇଛି। ମୋର ଏ ଭିଡ଼ିଓ ବନେଇବା ଆଉ କହିବାର ଗୋଟିଏ ମାଧ୍ୟମ ବା ଆପଣମାନଙ୍କୁ ସତର୍କତା ଯେ ଦୟାକରି ନିଶା ସେବନ କରନ୍ତୁ ନାହିଁ। କାରଣ ଆପଣ ଯେତେ ନିଶା ସେବନ କରୁଛନ୍ତି, ହୁଏତ ଆପଣଙ୍କୁ କ୍ଷଣିକ ସୁଖ ଦେଇପାରେ ବା ଆପଣ କୌଣସି ଡିପ୍ରେସନରେ ଥିଲେ ବା କୌଣସି ଅସୁବିଧାରେ ଥିଲେ ଆପଣଙ୍କୁ ସେଥିରୁ ହେଲ୍ପ ମିଳିପାରେ, କିନ୍ତୁ ତା ପର ମୁହୂର୍ତ୍ତରେ ଆପଣଙ୍କର ଶରୀରରେ ସେଇ ନିଶା ଦ୍ରବ୍ୟଟି ଯାଇକରି କ'ଣ କ'ଣ କ୍ଷତି ଘଟାଉଛି, ତାହା ଆପଣ ଦେଖିପାରୁଥିବେ। ଆପଣ ତ କିଛି ସମୟ ସୁଖ ପାଇଯିବେ, କିନ୍ତୁ ତାପରେ ଆପଣ ହିଁ କଷ୍ଟ ପାଇବେ। ଆଉ ଆପଣ କଷ୍ଟ ପାଇକି ଆରପାରିକୁ ଚାଲିଗଲା ପରେ ଆପଣଙ୍କ ପରିବାର, ମା, ସ୍ତ୍ରୀ, ଛୁଆ ପିଲା ବା ଯେ କେହି ଆପଣଙ୍କ ନିଜର ଅଛନ୍ତି, ସେମାନେ କେତେ ଯେ ଦୁଃଖ ପାଇବେ, ତାହା ସେମାନଙ୍କୁ ଜଣା। ହଁ, ଆପଣ ତ ଶାନ୍ତିରେ ଚିରନିଦ୍ରାରେ ଶୋଇଯିବେ, କିନ୍ତୁ ଆପଣଙ୍କ ପରିଜନମାନେ, ବନ୍ଧୁମାନେ, ଘର ଲୋକମାନେ, ନିଜ ବାପା ମା, ନିଜ ପିଲା ଛୁଆ, ନିଜ ସ୍ତ୍ରୀ, ଏମାନଙ୍କ କଥା ଥରେ ଭାବନ୍ତୁ ନା। ସେମାନେ କେବଳ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଆପଣ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ଥରେ ସେମାନଙ୍କ ମୁହଁ ଚାହିଁ ଦେଖନ୍ତୁ। କ'ଣ ସତରେ ସେମାନେ ଆପଣଙ୍କ ବିନା ଭଲରେ ବଞ୍ଚିଯିବେ? କ'ଣ ଡିପ୍ରେସନ୍ଟା ଏତେ ବଡ଼ ଯେ ଆମ ନିଶା ନେବା ବହୁତ ଜରୁରୀ? ସେ ଡିପ୍ରେସନ୍ ପାଇଁକି ଆମେ କ'ଣ ଆମ ଫ୍ୟାମିଲି ସହିତ ବା ଯାହା ସହିତ ପ୍ରୋବ୍ଲେମ୍ ହେଇଛି, ତା ସହିତ ବସିକି କ'ଣ ଆମେ କଥାବାର୍ତ୍ତା ହେଇକି ସେଟାକୁ ସଲ୍ଭ କରିପାରିବେନି? ଆମେମାନେ ମଣିଷ, ଆମ ପାଖରେ ଜ୍ଞାନ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ କଥା କହିବାର ଅଛି, କଥା କହିପାରୁଛୁ ଆମେମାନେ। ଆମେମାନେ ପଶୁ ନୁହନ୍ତି। ହେଲେ ବି ଆମେମାନେ ଏଇସବୁ ଦିଗକୁ ଆପଣେଇ ନେଉଛେ। ଆଜିକାଲି ଯୁବପିଢ଼ି କେବଳ ଏଇ ଦିଶାରେ ହିଁ ଚାଲିଛି କି ଭଲ ପାଇଲା, ଭଲ ପାଇବା ଫେଲିଓର ହେଇଗଲା, ତା'ର ବ୍ରେକଅପ୍ ହେଇଗଲା, ଡିପ୍ରେସନ୍ରେ ପଳେଇଲା। କିଏ ମ୍ୟାରେଡ଼୍ ହେଲା, ମ୍ୟାରେଡ଼୍ ହେଇକି ଘରେ ଝଗଡ଼ା ହେଲା, ଡିପ୍ରେସନ୍କୁ ପଳେଇଲା। କିଏ ମାନେ ପରକ୍ରିୟା ପ୍ରୀତି, ମାନେ କିଏ ଏକ୍ସଟର୍ନାଲ୍ ଆଫେୟାର୍ କଲା ତ ସେଥିରେ ଡିପ୍ରେସନ୍କୁ ପଳେଇଲେ। ସେ ସବୁର ସମାଧାନ ଅଛି ଆଜ୍ଞା। ଡିପ୍ରେସନ୍, ନିଶା ଦ୍ରବ୍ୟ ଏହାର ସମାଧାନ ନୁହେଁ। ଏଇ ସୁନ୍ଦର ଜୀବନଟି ଆମକୁ ମିଳିଛି, କିଏ ଜାଣେ ଆଉ ଥରେ ଆମକୁ ଏ ଜନ୍ମ ମିଳିବ ବା ନାହିଁ। କେହି ଜାଣେ ଆମେ ମଲା ପରେ ଯେଉଁ ଜାଗାକୁ ଯିବା ବା ଆମ ଆତ୍ମା ଯେଉଁ ଜାଗାକୁ ଯିବ, ସେଠି ତାକୁ କିଛି ସୁବିଧା ଥିବ କି ନାହିଁ। ଆଜିକାଲି ତ ସୋସିଆଲ୍ ମିଡ଼ିଆର ଦୁନିଆ। ଆପଣମାନେ ସମସ୍ତେ ସୋସିଆଲ୍ ମିଡ଼ିଆରେ ବହୁତ। ଥରେ ଭାବନ୍ତୁ ତ, ସେଇ ଦୁନିଆକୁ ଗଲା ପରେ ଆପଣ ଯେଉଁ ସୋସିଆଲ୍ ମିଡ଼ିଆ ନ ମିଳିଲା ତ? ଏଇଟା ଥଟ୍ଟା ମଜା ଆପଣଙ୍କୁ ଲାଗିପାରେ, କିନ୍ତୁ ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ପରିବାର ଏଇ ଜିନିଷ ସହିତ ସବୁବେଳେ ଯୁଝି ଆସୁଛି। ଦୟାକରି ଧ୍ୟାନ ରଖନ୍ତୁ।